Hello everyone, welcome to my channel. ଆଜି ଆମେ ଗ୍ରାମରେ ପାନୀୟ ଜଳର ଅଭାବ ଦୂର କରିବା ପାଇଁ କର୍ତ୍ତୃପକ୍ଷଙ୍କ ନିକଟକୁ ପତ୍ର ଲେଖିବା। ପ୍ରଥମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ, ମୁରିବାହାଲ ଉନ୍ନୟନ ବିଭାଗ, କଣ୍ଟାବାଞ୍ଜି। ପରେ ଲେଖିବା, ଗୁଡ଼ିଘାଟ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ମହାଶୟ, ସମ୍ମାନର ସହିତ ଅତି ନମ୍ର ଭାବରେ ଆମେ ଗୁଡ଼ିଘାଟ ଗ୍ରାମର ଅଧିବାସୀ ବୃନ୍ଦ ନିମ୍ନୋକ୍ତ ସମସ୍ୟା ପ୍ରତି ଆପଣଙ୍କର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଅନ୍ୟ ଏକ ପାରାଗ୍ରାଫ କରି ଲେଖିବା, ଆମର ସତୀଘାଟ ଗ୍ରାମଟି ଗୁଡ଼ିଘାଟ ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ଏହି ଗ୍ରାମର ଜନସଂଖ୍ୟା ପାଖାପାଖି 2000। ଆମ ଗ୍ରାମରେ ପାନୀୟ ଜଳ ପାଇଁ ପର୍ଯ୍ୟାପ୍ତ ପରିମାଣର କୂପ କିମ୍ବା ନଳକୂପ ନାହିଁ। ଗ୍ରାମର ପୋଖରୀ ଉପରେ ସମସ୍ତେ ନିର୍ଭର କରି ଚଳନ୍ତି। ଏହାର ଜଳ ଆଦୌ ପାନୀୟ ଉପଯୋଗୀ ନୁହେଁ। ଖରାଦିନେ ଜଳକଷ୍ଟ ଅତି ଶୋଚନୀୟ ହୋଇପଡ଼େ। ଗ୍ରାମଠାରୁ ନଦୀ ପାଖାପାଖି 2 କିଲୋମିଟର ଦୂରତ୍ୱ। ଫଳତଃ ଅନ୍ୟ ଉପାୟ ନ ପାଇ ଗ୍ରାମବାସୀମାନେ ଏହି ପୁଷ୍କରିଣୀର ଦୂଷିତ ଜଳ ବ୍ୟବହାର କରିବାକୁ ବାଧ୍ୟ ହୋଇଥାଉ। ଅନ୍ୟ ଏକ ପାରାଗ୍ରାଫ କରି ଲେଖିବା, ଏଣୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁ କି ଆପଣ ଦୟାପୂର୍ବକ ଆମ୍ଭ ଗ୍ରାମରେ ଅନ୍ତତଃ ଦୁଇଟି ନଳକୂପ ବସାଇବା ସହିତ ପୁରୁଣା ନଳକୂପଟିର ମରାମତି ବ୍ୟବସ୍ଥା କରାଇଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଉପକୃତ ହେବୁ। ବାମ ପାର୍ଶ୍ୱରେ ଲେଖିବା ଗାଁର ନାମ ଓ ତାରିଖ। ଡାହାଣ ପାର୍ଶ୍ୱରେ ଲେଖିବା, ଇତି ଆପଣଙ୍କର ବିଶ୍ୱସ୍ତ। ଗ୍ରାମବାସୀଙ୍କ ନାମ ଗୁଡ଼ିକ ଲେଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।